ମୁଁ ସରିତା ପ୍ରଧାନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ସାସୁ ଫନ୍ ଇଜି ଲର୍ଣ୍ଣିଂରେ। ପିଲାମାନେ ଆଜି ଆମେ ପଢ଼ିବା ଓଡ଼ିଆ ବର୍ଣ୍ଣମାଳା। ପ୍ରଥମେ ଆମେ ପଢ଼ିବା ସ୍ୱର ବର୍ଣ୍ଣ କ'ଣ? ଅରେ ଅରଟ, ଆରେ ଆତ, ଆରେ ଆତ, ହର୍ଷଇ ଇରେ ଇଟା, ଦୀର୍ଘଇ ଇରେ ଇସ, ହର୍ଷଉ ଉରେ ଉଇ, ଦୀର୍ଘଉ ଉରେ ଉଖଳ, ଉଖଳ, ରୁରେ ଋଷଭ, ରୁରେ ଋଷଭ, ଏରେ ଏକ, ଏରେ ଏକ, ଐରେ ଐରାବତ, ଐରେ ଐରାବତ, ଓରେ ଓଉ, ଔରେ ଔଷଧ, ବ୍ୟଞ୍ଜନ ବର୍ଣ୍ଣ କରେ କମଳା, ଖରେ ଖଟ, ଗରେ ଗଛ, ଘରେ ଘର, ଚରେ ଚକ, ଛରେ ଛତା, ଜରେ ଜଗ, ଝରେ ଝରଣା, ଟରେ ଟଗର, ଠରେ ଠକ, ଡରେ ଡମରୁ, ଢରେ ଢକନ, ଣରେ ବଣ, ତରେ ତକିଆ, ଥରେ ଥଳି, ଥରେ ଥଳି, ଦରେ ଦଉଡ଼ି, ଦରେ ଦଉଡ଼ି, ଧରେ ଧନ, ଧରେ ଧନ, ନରେ ନଳ, ନରେ ନଳ, ପରେ ପଣସ, ପରେ ପଣସ,
ଫରେ ଫଳ ଫରେ ଫଳ। ବରେ ବଗ ବରେ ବଗ। ଭରେ ଭାଲୁ ଭରେ ଭାଲୁ। ମରେ ମଗର ମରେ ମଗର। ଜରେ ଯମ ଜରେ ଯମ। ରରେ ରଥ ଲରେ ଲତା ଲ। ସରେ ସର ମୂର୍ଧନ୍ୟ ଷ ସରେ ଷଣ୍ଢ। ଦନ୍ତ ସରେ ସବୁଜ। ହରେ ହଳଦିଆ ହରେ ହଳଦିଆ। ଧନ୍ୟବାଦ।